ଆଜିର ସକାଳ ଭିଡ଼ିଓ ଝରକା ପାଖ ପରିବେଶରୁ ଆରମ୍ଭ କଲି। ମୋର ସେଠି ଦୁଇଟା ଝିଆରୀ ବସିଥିଲେ, ତାଙ୍କୁ ମୁଁ ଡାକୁଥିଲି। ଆଉ ବାହାର ପରିବେଶ ବି ଟିକେ ମେଘୁଆ ଥିଲା। ତାପରେ ଆସିଗଲି, ପରିବା କାଟିକି ଥୋଇ ଦେଇଥିଲି। ତାପରେ ଡାଲମା ବସେଇକି, କରେଇ ବସେଇ ଦେଇକି ତା ଦେହରେ ଟିକେ ସୁଜି, ସିମେଇ ପକେଇକି ତାକୁ ଭଲସେ ଟିକେ ଭାଜିଲି। ତାକୁ ଏପଟ ସେପଟ କରିକି ଭାଜିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଲି। ତାପରେ କରେଇରେ ଟିକେ ତେଲ ଦେଇ ଜିରା ଟିକେ ଫୁଟେଇ ଦେଲି। ତାପରେ ଟମାଟୋ, କଞ୍ଚା ଲଙ୍କା, ପିଆଜ ପକେଇକି ତାକୁ ଟିକେ ଏପଟ ସେପଟ କରି କଚକଚ କରି ଟିକେ ଭାଜିଦେଲି। ଭାଜିଦେଲା ବାଦେ ପାଣି ଦେଇକି ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ତାପରେ ସୁଜି ପକେଇକି ତାକୁ ଟକ୍ ଟକ୍ କରିକି ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଦେଖନ୍ତୁ ସୁଜିଟା କେମିତି ହେଇଛି। ତାପରେ ବାପ ଝିଅଟି ବସି ଖେଳୁଥିଲେ, ତା ଭିତରେ ଡାଲମା ହେଇଯାଇଥିଲା। ଡାଲମା ବଘାରିକି ଝିଅ ପାଇଁ ସାଧା ଡାଲମା କାଢ଼ି ଦେଇଥିଲି, ଆମର ଲଙ୍କାଗୁଣ୍ଡ ପକେଇ ଦେଇଥିଲି। ତା ଭିତରେ ମୋ ପାଇଁ ଚା କରିକି ପିଇ ଦେଇଥିଲି, ଝିଅକୁ ଖାଇବାକୁ ବି ଦେଇ ଦେଇଥିଲି। ତାପରେ ମୋ ସ୍ୱାମୀ ଖାଇଲେ। ମୁଁ ପଚାରିଲି, ଖାଇବା କେମିତି ହେଇଛି ନା?